Om Bhurbhuvasva Tat Savitur Varenyam Bhargo Devasya Dhimahi Dhiyo Yana Prachodaya. Bhargo Devasya Dhimahi Dhiyo Yana Prachodaya. Om Bhurbhuvasva Tat Savitur Varenyam Bhargo Devasya Dhimahi Dhiyo Yana Prachodaya. Kitty beta, ए पवित्र यज्ञ कुंड रे तू अग्नि संजोग कर. चाहूँची ए पवित्र यज्ञ कुंड रे मो मा अग्नि संजोग करंतु. तमे ही एक आरंभ कर सीए जदि तो मां ताले मु की We'll be right back.
କିଏ ଆପଣ? କେମିତି ଅଛୁ ରେ ତୁ? ଆପଣ ମିଛ କହୁଛନ୍ତି, ଆମ ଝିଅ ଏମିତି କ'ଣ କହୁଛି? ତମେ ବି ମୋତେ କ'ଣ ଚିହ୍ନି ପାରୁନି ତାକୁ? ଚନ୍ଦନ, ଚନ୍ଦନ, ବାପା, ଆପଣ କ'ଣ ଆପଣଙ୍କ ଝିଅ ତୁଳସୀକୁ ଚିହ୍ନି ପାରୁନାହାନ୍ତି? ବାପା, ଆପଣ ହିଁ ମୋତେ ଚିହ୍ନି ପାରୁନାହାନ୍ତି? ଆପଣ ତ ମୋତେ ଚିହ୍ନି ପାରୁଛନ୍ତି ନା? ଆପଣଙ୍କ ବହୁତ ତୁଳସୀକୁ ଚିହ୍ନି ପାରୁଛନ୍ତି? ଆପଣ ତ ମୋତେ ଚିହ୍ନି ପାରୁଛନ୍ତି ମା, ଆପଣଙ୍କ ତୁଳସୀକୁ ଚିହ୍ନି ପାରୁନାହାନ୍ତି ମା? ଆପଣ ମୋତେ ଜାଣି ପାରୁନାହାନ୍ତି ମା? ଦେଖନ୍ତୁ ମୋତେ, ଆପଣ ମୋତେ ଜାଣି ପାରୁନାହାନ୍ତି? ଆଶା, ଆଶା, ତମେ ତମ ଭାଉଜଙ୍କୁ ତ ଚିହ୍ନି ପାରୁଛ ନା? ତମେ ଚିହ୍ନି ପାରୁନ? ତମେ ରହିଯାଆନ୍ତୁ, ସୀମା ଅଲରେଡ଼ି ମୋ ମା ହବାର ପ୍ରମାଣ ଦେଇସାରିଛନ୍ତି। ସେ କେଉଁଠି ଥିଲେ, ଏଠି କେମିତି ଆସିଲେ, ସେ ସବୁ ଆମକୁ କହିସାରିଛନ୍ତି।
एंड दैट टू बहुत बाधा विघ्न काटी आउ निंदा अपमान को सही मध्य आमे से कथा समस्ते जानिचु आउ फील भी करी सर आउ आपण मते कहिबे कि एते दिन हला आपण कोठि थिले आउ हटात एथि कि केमिति चली आसले केटी बेटा मु कोमारे थिली ଅଘରର ଗୁମ୍ଫାରେ ଏତେ ବଡ଼ ଗୋଟେ ଜଘନ୍ୟ କାଣ୍ଡ ଘଟି ସାରିଲା ପରେ ତାର ଦି ତିନି ଘଣ୍ଟା ପରେ ମୁଁ ଯାଇ ହୋସ୍କୁ ଫେରିଲି ସେତେବେଳେ ତ ଆପଣମାନେ ସମସ୍ତେ ଚାଲି ଯାଇଥିଲେ ମୁଁ ବହୁତ କଷ୍ଟରେ ନିଜକୁ ଉଠେଇବାକୁ ଚେଷ୍ଟା କଲି ମୋ ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଥିଲା ମୁଁ କିଛି ବୁଝି ପାରୁନଥିଲି କଣ ସବୁ ଘଟି ଯାଉଥିଲା କଣ ସବୁ ହେଇଯାଉଥିଲା କିଛି ବୁଝା ପଡ଼ୁନଥିଲା ମୋତେ ଗୋଟେ ଗୋଟେ ଲୋକଟେ ସେତେବେଳେ ମୋତେ ମୋତେ ମାରିବାକୁ ଚେଷ୍ଟା କରୁଥିଲା ମୁଁ ବହୁତ କଷ୍ଟରେ ଉଠିଲି ମୁଁ ଆଗକୁ ଆଗେଇ ଚାଲି ସେ ସେ ମୋତେ ଫଲୋ କଲା ଲୋକମାନେ ସମସ୍ତେ କହିଲେ ସେ ପାଖ ଗାଁର କିଛି ଲୋକମାନେ ମୋତେ ପାଖ ଗୋଟେ କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଥିଲେ ସେଠି ମୋତେ ଆଡମିଟ୍ କଲେ ଆଉ ସେଠି ମୁଁ କୋମା ଅବସ୍ଥାକୁ ପଳେଇ ଯାଇଥିଲି ଆଉ କୋମାରୁ ଫେରି ଆସିଲା ପରେ ମୁଁ ସିଧା ତମମାନଙ୍କ ପାଖକୁ ପଳେଇଆସି ଜନ୍ମ ନେଇ ଧରା ପୃଷ୍ଠକୁ ଫେରି ଆସିଲେ ଆରେ ଇଏ ଏମିତି କ'ଣ କହୁଛନ୍ତି ଏମିତି କ'ଣ କେବେ କୋଉଠି ହୁଏ ମାନେ ମୋ କହିବା କଥା ହେଲା କେଟି ଇଏ ଜାଣିଶୁଣି ସମସ୍ତଙ୍କୁ ତାଙ୍କ ଜଳରେ ଛନ୍ଦି ଦେବାକୁ ଚାହୁଁଛନ୍ତି ମୁଁ ଜାଣିନି ତାଙ୍କର ଇଣ୍ଟେନସନ୍ କ'ଣ ଏମିତି କେବେ ବି କୋଉଠି ହୁଏନି ହୁଏ ଆଉ ମୁଁ ହଉଛି ତାର ଜ୍ୱଳନ୍ତ ଉଦାହରଣ ତୁ ହଉଛୁ ମିତାଲି ତୁ ଜମାରୁ ମିଛ କହନା ଏ ଚେହେରା ସଫା ସଫା କହିଦଉଛି ଯେ ଏ କିଏ ମୁଁ କହୁଛି ଶୁଣୁ ଏ ହଉଛି ଆମ ଘରର ବୋହୂ ତୁଳସୀ ଜେଜେମା ଆପଣ ଏମିତି କଥା କେମିତି କହିପାରୁଛନ୍ତି ହୁଏତ ଇଏ ଯାହା କାହାଣୀ ଶୁଣୁଛନ୍ତି ସେସବୁ ମିଛ ହେଇପାରେ ଗୋଟେ ମିନିଟ
देख इटी हॉस्पिटल नहीं पेपर सब देख देख जो लोग माने मसो बंचे थिले इटी इटी समस्त पर सिग्नेचर अछि आ देख तंकर तंकर बॉयन सब भी देख एटी देख देखु छ देख नहीं एमिति केबे बे हे परबनी केबे बे नु मु एक कथा केबे बे मानि परबेनी एबे जणा पड़ी छबो के कोण आउ केमिति चल तू मां आसे मां आवाज पर कोची मां मां आ को खाई दे पण आसे मां भाउज छाड़ी दिखते पगड़ा में कम करनी श्वेता भाउज छाड़ी दिंतु भस्म कर चलो बाहर बाहर आम घर बहु आम घर को फेरी आसी तू बाहर बाहर तू पगल कि तु हाँ देखी पाल चेहरा अंध हो जा सी हूँ ए घर प्रकृत बहु बुझिपाल सी जी बाहर ढड़ा से चेहरा ही मो भाउज चेहरा सहित मिशुची एकदम पक्का
ଏମାନଙ୍କୁ ଏବେ କିଛି ବି ବୁଝିବା ବହୁତ କାଠିକର ପାଠ। କାହିଁକିନା ସେ ତୁଳସୀ ଚାଣ୍ଡି ଭଳିଆ ଦେଖାଯାଉ ସ୍ତ୍ରୀ ଲୋକ ଆସିଲା ପରେ ନା ଏମାନଙ୍କୁ କଥାରେ କଥାରେ କିଛି ବି ବୁଝି ହେବନି, ବହୁତ ମୁସ୍କିଲ କଥା। ତ ୱି ହାଭ୍ ଟୁ କଲ୍ ସୃଷ୍ଟି ଆଣ୍ଟି ରାଇଟ୍ ନାଉ। ହଁ, ତମେ ଏକଦମ ଠିକ୍ କଥା କହିଛ ଆୟୁଷ, ଆମେ ଯେତେ ଶୀଘ୍ର ହେବ ସୃଷ୍ଟି ଆଣ୍ଟିଙ୍କୁ କଲ୍ କରି ଏଠିକି ଡାକିଦେବା ଦରକାର। ମୁଁ ତୁଳସୀ, ତମ ସ୍ତ୍ରୀ।